ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଏବେ ଉଠିଲି 9ଟା ହେଲାଣି। ଆଜି ମୁଁ ରନିଂ କରିବାକୁ ଯାଇପାରିନି। ଆଉ ମାମା ଆମେ ବାଥରୁମ୍ ଯାଇଛି ନାଇଁ ଠାକୁର ପୂଜା କରିବାକୁ ଏବେ ଗଲା। ତ ମୁଁ ଗାଧେଇକି ଛାତ ଉପରୁ ଯିବି ଲୁଗା ଶୁଖେଇବା ପାଇଁ। ତାପରେ ମୁଁ ମାନେ ବଡ଼ ଦାଣ୍ଡକୁ ଯିବି, କିଛି ଗୋଟେ କାମ ଅଛି। ତାପରେ ଯାଇକି ଯେଉଁ କଥା, ଆଜି ବହୁତ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ତାପରେ ବି ଆଲାର୍ମ ବାଜିଲାନି କ'ଣ ପାଇଁ କି, ଯେ ଏଇ ଫୋନ୍ରେ ସିମ୍ କାଢ଼ି ଦେଇଛି। ସିମ୍ ତ କାଢ଼ିଲେ ଆଲାର୍ମ ବାଜିବ, ହେଇଥିବ କି କ'ଣ ହେଲାନି। ମୁଁ ମୋ ଫୋନ୍ଟା ରଖିଦେବି, ଏବେ କିଛି ହୁଏ ବାହାରକୁ ପଳେଇବି ପାଠ ପଢ଼ିବା ପାଇଁ। ତାପରେ ରହିବିନି ଏବେ। ତାପରେ ମୁଁ ଗୋଟେ ସାଙ୍ଗ ଘରକୁ ଏବେ ଯିବି, ଆପଣମାନେ ମୁଁ ଦେଖିବି। ମୋ ସାଙ୍ଗ ଘରକୁ ଯିବି, ତାପରେ ସ୍ୱର୍ଗଦ୍ୱାର ଟିକେ ଆଜି ଯିବି ବୁଲିବା ପାଇଁ। ସ୍ୱର୍ଗଦ୍ୱାର ଯାଇକି ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ତ ସାଙ୍ଗମାନେ ଚାଲନ୍ତୁ ଆମେ ଯିବା ଛାତ ଉପରକୁ ଲୁଗା ଶୁଖେଇବାକୁ। ଚାଲନ୍ତୁ ଲୁଗା ଶୁଖେଇବାକୁ ଯିବା ଛାତ ଉପରକୁ। ତ ଚାଲନ୍ତୁ। ଖରା ବହୁତ ଜୋର ହେଉଛି, ତଥାପି ତ ଛାତ ଉପରକୁ ଯିବା ଲୁଗା ଶୁଖେଇବାକୁ। ସେଇଟା ହେଉଛି ମୋ ଡେଲି ରୁଟିନ୍। କୁକୁର ନାହିଁ ତ ଏଠି, ନାଇଁ ଚାଲନ୍ତୁ ଯିବା। କେତେ ଅନ୍ଧାର ଏଠି। ତ ଆମେ ଏବେ ଛାତ ଉପରକୁ ଯାଉଛେ ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇକି ଆସିଲା ପରେ ମୋତେ ବହୁତ ଜୋରରେ ଭୋକ ହେଲାଣି, ମୁଁ ଖାଇବି। ଆଉ ଆପଣ ମାନେ ଦେଖନ୍ତୁ, ଆସିଗଲି ଏବେ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ତ ଏବେ ଖରା ବହୁତ ଜୋରରେ ପଡ଼ୁଛି। ତ ଏଇଟା ମମିର ନାଁରେ ଶୁଖେଇଦେବା ଲୁଗା। ବର୍ଷା ବି ଜୋରରେ ଆସିଲାଣି, ବର୍ଷା ହେବ ବୋଧେ। ତ ଭିଡ଼ିଓଟା ଦେଖିଥାନ୍ତୁ, କଣ୍ଟିନ୍ୟୁଅସ୍ଲି ରୁହନ୍ତୁ। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ଆକାଶ ପୁରା ନୀଳ। ଆଉ ମୁଁ ବର୍ତ୍ତମାନ ଏବେ ଠିଆ ହେଇ ଛାତ ଉପରେ। ତ ଲୁଗା ଶୁଖେଇକି ଯିବି ତଳକୁ। ତ କେତେ ଖରାକୁ ଜମା ଅନେଇ ହେଉନି, ଏତେ ଜୋରରେ ଖରା। ତାପରେ ଆଉ ଗୋଟେ ଲୁଗା ନେଇକି ଶୁଖେଇବା। ଦେଖନ୍ତୁ ବହୁତ ଜୋରରେ। ତ ଆମେ ଏଇଠି ବସିକି ଏବେ ସେଇ ଉଠିଲି ତ ଗାଧେଇନି ବି, ଆସିଛି ଲୁଗା ଶୁଖେଇବା ପାଇଁ। ତାପରେ ସେମିତି ଚାଲି ରହିବ ଆମ ଭିଡ଼ିଓଟି। ଲାଷ୍ଟ ପର୍ଯ୍ୟନ୍ତ ବଜାଇ ରଖନ୍ତୁ ଭିଡ଼ିଓଟିକୁ। ତ ଦେଖନ୍ତୁ ଏବେ ମୁଁ କେମିତି ସେ ଖରାରେ ଲୁଗା ଶୁଖେଇ ପୁରା କଳା କାଠ ଏମିତି ତ ମୁଁ କଳା, ତାପରେ ପୁଣି ଆହୁରି କଳା ପଡ଼ିଗଲାଣି। ଦେଖନ୍ତୁ ଚାରିଆଡ଼େ କେତେ ଜୋରରେ ଟେମ୍ପରେଚର ଅଛି। ସୋ ଆମେ ଏବେ ଯିବା ତଳକୁ। ଲୁଗା ଶୁଖା ସରିଗଲା, ଆଉ ଗୋଟେ ଅଛି। ତ ଆପଣ ମୋତେ ସପୋର୍ଟ କରିବେ ତ ଆମେ ଏବେ ଦେଖାଉଛି, ଟିକେ ରୁହନ୍ତୁ। ଆଉ ଟିକେ ପରେ ଗୋଟେ କଥା ବି କହିବାର ଅଛି ଆପଣମାନେ ସମସ୍ତଙ୍କୁ। ଆଗକୁ ବହୁତ ବଡ଼ ଧମାକା ହେବାର ଅଛି। ଦେଖନ୍ତୁ ଏବେ ବର୍ତ୍ତମାନ ମୁଁ ତଳକୁ ଯାଉଛି, ଲୁଗା ଶୁଖା ମୋର ସରିଗଲା। ତଳକୁ ଧୀରେ ଧୀରେ ଯିବି। ତାପରେ ଖାଇବି ମୁଁ ପଖାଳ ଆଉ ଯାହା ବି ହେଇଥିବ। ଗୋଡ଼ ଦେଖନ୍ତୁ ମୋର କେତେ କଳା ଆଉ କେତେ ମୋଟା, ଛାଡ଼ନ୍ତୁ ସେଥିରେ କ'ଣ ମିଳିବ। ତାପରେ ତଳକୁ ଚାଲନ୍ତୁ। ଏଇଟା ଗୋଟେ ରୁମ୍ ଅଛି, ଆଉ ଏଇ ପାଖରେ ବି ଗୋଟେ ରୁମ୍ ଅଛି, ଆଉ ଏଇଟା ଆମେ ଭିତରେ। ଦେଖନ୍ତୁ କୁକୁର ଶୋଇଥିବା ପାଇଁ, କୁକୁର ଶୋଇଛି ଅନେଇଛି, ଭୁକିବ। ମୋତେ ଦେଖିଲା ମାନେ ସେ ଭୁକିଲା ନାଇଁ, ଭୁକିଲାନି। ଚାଲନ୍ତୁ ଯିବା ଦେଖିବା ମମି କ'ଣ କରୁଛି। ଏଇଟା ଆମ ଗେଟ୍ଟା ପାଖରେ ଆଣ୍ଟି। ହଁ ଗେଟ୍ଟା ଦେଇକି ଯାଉଛି, ରହ। ତ ଗେଟ୍ଟା ବର୍ତ୍ତମାନ ଦେଇକି ଯିବି ବାଲ୍ଟି ନେଇକି ଭିତରକୁ। କେତେ ଅନ୍ଧାର ହେଇଛି ଦେଖନ୍ତୁ। କ'ଣ କରୁଛୁ? ଲାଇଟ୍ ଲଗାଉନୁ।
କ'ଣ କରୁଛୁ? ତ ଦେଖନ୍ତୁ ଆମର ଏଇଟା ଗୋଟେ ଛୋଟିଆ ଘର। କ'ଣ କରିବା, ଛୋଟ ରୁମ୍ରେ ସବୁଠି ଜଗନ୍ନାଥଙ୍କ ଫଟୋ ଲାଗିଛି। ଏଠି ବି ଉପରେ ଯେଉଁଠି ବି ଦେଖିବେ ସେଇଠି ଜଗନ୍ନାଥଙ୍କ ଫଟୋ ଲାଗିଛି। ତ ଭାତ କାଢ଼ିକି ପଖାଳ ଯାଉଛି ଧୋଇବା ପାଇଁ। ହସୁଛି କେତେ, ଧୋଇବା ପାଇଁ ଯିବେ। ଏଠି ଗୋଟେ ଦିଦିଟା କୁଆଡ଼େ ଯାଉଛନ୍ତି ମୁହଁରେ କପଡ଼ା ବାନ୍ଧିକି, ଖରା ହେଉଛି ନା ସେଥିପାଇଁକି। ତ ପାଣି ଭର୍ତ୍ତି କରୁଛି। ତ ଏଠୁ ଗଲେ ବାଇ ବାଇ ଦିଦି କିଛି କହୁନାହାନ୍ତି, ଛାଡ଼। ଆଉ ଶୁଣି ପାରୁନାହାନ୍ତି, କାନରେ ଇୟରଫୋନ୍ ଦେଇଛନ୍ତି। ପାଣି ଟ୍ୟାପ୍ରେ ଏଠି ଆମେ ପାଣି ପିଉଛୁ ନେଇକି। ହସିଦେଲୁ ଟିକେ, ହଁ ପାଣି ଛିଞ୍ଚାଡ଼ି ଦେ। ଟ୍ୟାପ୍ରୁ ଆମେ ଏଠୁ ପାଣି ରୋଷେଇ କରିବାକୁ ନେଉଛୁ, ତା ସହିତ ସ୍କୁଟି କାଢୁଛନ୍ତି, ରୋଷେଇ କରିବାକୁ ନେଉଛୁ, ତା ସହିତ ବି ପିଉଛୁ ଏଠୁ ଆମେ ପାଣି। ତ ଜଲ୍ଦି ଭର୍ତ୍ତି କରେ, ଯିବା। ତ ଆମ ଭିତରୁ ଯାଉଛି, ଏଇଟା ବି ଗୋଟେ ରୁମ୍ ଅଛି, ଏଇଟା ଗୋଟେ ରୁମ୍ ଅଛି। ଏଇଠି ଆମେ ବାଟ ଯିବା ରାସ୍ତା, ଏଇଟା ଆମର, ସେପଟା ଆଣ୍ଟିଙ୍କର ଘର, ଏପଟା ଆମ ଘର। ତାପରେ ଏଇଟା ହେଉଛି ବାହାରକୁ ଯିବା ପାଇଁ ରାସ୍ତା। ବଡ଼ ଶଙ୍ଖ ତ ଏଇ ପାଖରେ। ଜଲ୍ଦି ଆସିଗଲା। ବର୍ତ୍ତମାନ ଆମେ ଯିବା। ପଖାଳ ଭାତ, ତାପରେ ଭାତ ବସେଇବ। ଆମର ବାଇଗଣ ଆଉ ଟମାଟୋ ପୋଡ଼ା ହେଉଛି ପଖାଳ ଭାତ ଖାଇବା ପାଇଁ। ଖାଇବୁ ପଖାଳ ଭାତ ଖାଇକି ବୁଲିବାକୁ ଯିବି। ଯିବୁ ଯିବୁ ଆଉ ସ୍ୱର୍ଗଦ୍ୱାର ଟିକେ ଯିବୁ। ପଖାଳ ଭାତ ବି ଏଇଠି ଥୁଆ ହେଇଛି, ଆଉ ବାଇଗଣ ବି ଏଇଠି ପୋଡ଼ା ହେଉଛି, ଆଉ ଏଇଠି ମମି ବସିଛି। ଭୋକ ହେଲାଣି ଜୋର କରେ। ପୁରା ଟେଷ୍ଟି ଲାଗିବ। ଆଉ ଏଠି ମୁଁ ବସିଛି ମୁଁ। ଆସନ୍ତୁ ଆମ ସହିତ ଖାଇବେ ପଖାଳ, ଖଟା ପଖାଳ, ଟମାଟୋ, ବାଇଗଣ ପୋଡ଼ା ଆଉ ପିଆଜ, ଏମିତି ପୁରା ପାଗ। ଖଟା ବି ପଡ଼ିଛି, ବହୁତ ଟେଷ୍ଟି ଲାଗୁଛି। କଞ୍ଚା ଲଙ୍କା ଆଉ ଏତେ ବଢ଼ିଆ ଲାଗୁଛି। ଆପଣ ଯାହା ଆଡ୍ରେସ୍ ଦିଅନ୍ତୁ, ମୁଁ ପାର୍ସଲ୍ ଦେଇଦେବି। ନାଇଁ, ସବୁ ଓଡ଼ିଆ ଲୋକ ତ ଖାଉଛନ୍ତି ପଖାଳ ଭାତ, ଖାଇବାକୁ ବହୁତ ଭଲ ଲାଗେ। ତ ଖାଇସାରିକି ଆପଣମାନଙ୍କ ପାଇଁ ପୁଣି ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ତ ବର୍ତ୍ତମାନ ଆମେ ଖାଉଛୁ, ବଢ଼ିଆ ଲାଗୁଛି ନା, ବହୁତ ଜୋରେ ଖରା ହେଉଛି ତ।